ଓଡ଼ିଶା କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ସ ଆସୋସିଏସନର ମୁଁ ସଭାପତି ଅମରେଶ ତ୍ରିପାଠୀ ଗଣମାଧ୍ୟମ ଜରିଆରେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଆମର ଓଲ୍ ଓଡ଼ିଶା ପାରାମେଡିକ୍ସ କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ ଆସୋସିଏସନର ପ୍ରତ୍ୟେକ କାର୍ଯ୍ୟରତ ଫାର୍ମାସିଷ୍ଟ ଏବଂ ଏଏନ୍ଏମ୍ ଏବଂ ଷ୍ଟାଫ୍ ନର୍ସ ଦୀର୍ଘ ଦିନରୁ ଏମ୍ଏସ୍ଟି ଏବଂ ଏମ୍ଏଚ୍ୟୁ ମୋବାଇଲ୍ ହେଲ୍ଥ ୟୁନିଟ୍ ଆଉ ମୋବାଇଲ୍ ହେଲ୍ଥ ଟିମ୍ ଯଦି ସ୍ୱାସ୍ଥ୍ୟ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ଦିଗରେ ଦୀର୍ଘଦିନ 18 ବର୍ଷ ହେଲାଣି କାମ କରି ଆସୁଅଛୁ। ଦୁଃଖର କଥା ଏହି ଯେ ଦୀର୍ଘ ଦିନରୁ ଆମେ ପାରାମେଡିକ୍ ଟେକ୍ନିକାଲ ଷ୍ଟାଫ୍ ଦେଇ କାମ କରୁଥିବା ସତ୍ତ୍ୱେ ବି ଗଭର୍ଣ୍ଣମେଣ୍ଟ କୌଣସି ରୂପରେ ଆମକୁ ରେଗୁଲେସନ କରିବାର କୌଣସି ଉଦାସୀନତା ଦେଖାଇ ଚାଲିଛି। ସ୍ୱଳ୍ପ ବେତନ ମାତ୍ର 14-15 ହଜାର ସାଲେରୀ ଦେଇ ଦୀର୍ଘ ଦିନରୁ ଶୋଷଣର ଶିକାର ହୋଇଛି, ଯେଉଁଟା ବର୍ତ୍ତମାନ ପରିପ୍ରେକ୍ଷୀରେ ସମ୍ଭବ ନୁହେଁ। 2022 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡିକ୍ଲାରେସନ କଲେ ଯେ କଣ୍ଟ୍ରାକ୍ଚୁଆଲ କଥାକୁ ଉଚ୍ଛେଦ କରାଗଲା, କିନ୍ତୁ ତା ଦେହରୁ ବି ମଧ୍ୟ ଆମକୁ ବର୍ତ୍ତମାନ ସୁଦ୍ଧା ବି ଆମର କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ କୌଣସି ଡିସିସନ ନେଇନାହିଁ ଯେ ଏମ୍ଏଚ୍ୟୁ ଏବଂ ଏମ୍ଏଚ୍ୟୁରେ କାର୍ଯ୍ୟରତ ପାରାମେଡିକ୍ସମାନଙ୍କୁ ରେଗୁଲାର କରିବା ପାଇଁ। 2019ରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଗୋଟିଏ ଗେଜେଟେଡ୍ ନୋଟିଫିକେସନ ଜରିଆରେ ଜଣାଇଲା ଯେ 2019ରେ କାର୍ଯ୍ୟରତ ଏନ୍ଏଚ୍ଏମ୍ରେ କାର୍ଯ୍ୟରତ ପ୍ରତ୍ୟେକ ପାରାମେଡିକ୍ସ ଷ୍ଟାଫ୍ ନର୍ସ ଏଏନ୍ଏମ୍ ଫାର୍ମାସିଷ୍ଟ ମାନଙ୍କୁ ରେଗୁଲେସନ କରିବା ପାଇଁ, କିନ୍ତୁ 2019ରେ ବି ମଧ୍ୟ ଆମକୁ ତାଦେହରୁ ବିରୋଧ କରିକି ରଖାଗଲା। ଦୀର୍ଘ ଦିନରୁ ଆମେ ଆମର ବିଭିନ୍ନ ସଂଗଠନ ମାଧ୍ୟମରେ ଗଭର୍ଣ୍ଣମେଣ୍ଟକୁ ଉପସ୍ଥାପନା କରି ଆସୁଛୁ। ଏହି 2 ମାସ ତଳରୁ ଏଓସିପିଓ ମଧ୍ୟ ଯାଇ ଗଭର୍ଣ୍ଣମେଣ୍ଟ ସହିତ ବାର୍ତ୍ତାଳାପ କରିଛି ଏବଂ ନିଜର ଦାବି, ମୁଖ୍ୟ ଦାବି କେବଳ ଗୋଟିଏ ଦାବି, ରେଗୁଲେସନ ଜଣାଇ ଆସୁଛୁ, କିନ୍ତୁ ଗଭର୍ଣ୍ଣମେଣ୍ଟ କର୍ଣ୍ଣପଥ କରୁନାହିଁ। ଦୀର୍ଘ ଦିନରୁ ଆମର ଏମ୍ଏସ୍ଟି ଓ ଏମ୍ଏଚ୍ୟୁ ଆଦିବାସୀ ଅଧିଷ୍ଠିତ ଅଞ୍ଚଳରୁ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗଣ ଅନୁକୋଣରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗୁଛୁ। ଜନ୍ମଠାରୁ ବାର୍ଦ୍ଧକ୍ୟ ଯାଏ, ଜନ୍ମଠାରୁ ଜନ୍ମ ହେବା କୌଣସି ଶିଶୁର କୌଣସି ପ୍ରକାର ବାର୍ଦ୍ଧକ୍ୟ, ଜନ୍ମକାଳୀନ ତ୍ରୁଟି, କୌଣସି ଶାରୀରିକ ବିକଳାଙ୍ଗତା ଠାରୁ ଆରମ୍ଭ କରି ପ୍ରତ୍ୟେକ ସାଧାରଣ ରୋଗଠୁ ଆରମ୍ଭ କରି ମାନସିକ ବିକାଶର ବୃଦ୍ଧି, ଶାରୀରିକ ବିକାଶର ବୃଦ୍ଧିକୁ ଆମେ ଡାଇରେକ୍ଟଲି ଗୋଟେ ଲୋକମାନଙ୍କର ଘର ମୁହଁରେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚୁ। ଆମରି ଏମ୍ଏସ୍ଟି ଏବଂ ଏମ୍ଏଚ୍ୟୁ ମାଧ୍ୟମରେ ବିଭିନ୍ନ ପ୍ରକାର ଅସ୍ତ୍ରୋପଚାର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାଧ୍ୟମରେ ଏବଂ ବାହାରେ ମାନେ ଓଡ଼ିଶାରୁ ବାହାରେ ଯାଇ ମଧ୍ୟ ଯେପରି ହାର୍ଟ ଘରୋଇ ଅପରେସନ, ହାର୍ଟ ଅପରେସନ ବିଭିନ୍ନ ହେଉଛି, ଗଣ ଖଣ୍ଡିଆ ଅପରେସନ ଆମ ମାଧ୍ୟମରେ ହେଉଛି, ବିଭିନ୍ନ ପ୍ରକାରର ସ୍ମାଇଲ୍ ଟ୍ରେନ୍ ପ୍ରୋଜେକ୍ଟରେ ଆମର ପ୍ରପର ଗ୍ରହଣ ଖଣ୍ଡିଆ ଅପରେସନ ଆମ ମାଧ୍ୟମରେ କରାଯାଉଛି। ଆମେ ରେଫରାଲ କରାଇକି ସେମାନଙ୍କର କେମିତି ସୁଗୁଡ଼ରେ ହସିବେ, ସେ ପିଲାମାନେ ଗ୍ରହଣ ଖଣ୍ଡିଆ ପିଲାମାନେ ହାର୍ଟର ରୋଗରେ ଥିବା ଇଏ ବଜ୍ରଗୋଳ ବାହାଲା ଯେଉଁମାନଙ୍କ ଗୋଡ଼ ଜନ୍ମକାଳୀନ ରହିଯାଏ ସେମାନେ ଆମ ଥ୍ରୋରେ ଅପରେସନ ହେଉଛନ୍ତି। ତା ଛଡ଼ା ବି ବନ୍ୟା, ବାତ୍ୟା, ବିପତ୍ତି, କୋଭିଡ ସମୟରେ ଗଭର୍ଣ୍ଣମେଣ୍ଟର କାନ୍ଧରେ କାନ୍ଧ ହାତ ମିଶାଇ ଆମେ ଆମ ଜୀବନକୁ ବାଜି ଲଗାଇ ଗଭର୍ଣ୍ଣମେଣ୍ଟକୁ ସବୁ କାର୍ଯ୍ୟରେ ସ୍ୱାସ୍ଥ୍ୟ ବିଭାଗକୁ ସହାୟତା କରି ଆସୁଛୁ। ଆମର ନିଜର ପ୍ରତ୍ୟେକ ସମୟକୁ ଆମେ ଦେଉଛୁ, କିନ୍ତୁ କୌଣସି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ। ଆମ ବିଚାର ସ୍ୱଳ୍ପ ଶୋଷଣରେ ଆମକୁ ଅତି ଶ୍ରମିକ ଭଳିଆ ବ୍ୟବହାର କରି ଆସୁଛି, କିନ୍ତୁ ଆମର ପ୍ରାପ୍ୟ ଯେଉଁଟା ନାର୍ଯ୍ୟ ଦାବି ରେଗୁଲେସନ ତା ପ୍ରତି ଉଦ୍ୟୋଗ କରୁନାହିଁ। ବହୁତ ସମୟ ହେଇଗଲା, ବର୍ତ୍ତମାନ ଆମେ ଆଉ କୌଣସି ଚରମ କଥା ଗଭର୍ଣ୍ଣମେଣ୍ଟକୁ ଶୁଣାଇବା ପାଇଁ ଚାହୁଁଛୁ ଯେ ସାର୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଲା ପରେ ବି 2000 କଣ୍ଟ୍ରାକ୍ଚୁଆଲ ପ୍ରତିନିଧି ସ୍ୱାସ୍ଥ୍ୟ ବିଭାଗ ଆମ କଥା ଶୁଣୁନାହିଁ। ତେଣୁ ସେ ଯଦି ମାସେ 2 ମାସ ଭିତରେ ଆମକୁ କୌଣସି ପ୍ରକାର ପଦକ୍ଷେପ ନ ଗ୍ରହଣ କରୁଛି ରେଗୁଲେସନରେ, ଆମେ ବାଧ୍ୟ ହୋଇ ଆନ୍ଦୋଳନର କଥା ଅବଲମ୍ବନ କରୁଛୁ। ଯଦ୍ୱାରା କି 2019ରୁ ଆମର ଅଲଗା ଭାଇ ଭଉଣୀମାନେ ଏନ୍ଏଚ୍ଏମ୍ରେ ବି ରେଗୁଲାର ହେଲେଣି, ଆମକୁ ଏକ୍ସକ୍ଲୁଡ଼ କରିକି ଆମେ ବିଭିନ୍ନ ସ୍ୱାସ୍ଥ୍ୟସେବା ଷ୍ଟିଲ୍ ଏପର୍ଯ୍ୟନ୍ତ ବି 10 ବର୍ଷ ହେଲାଣି ଯୋଗାଇ ଚାଲିଛୁ, ହେଲେ ବି ଗଭର୍ଣ୍ଣମେଣ୍ଟ ଆମ କଥା କର୍ଣ୍ଣପାତ କରୁନାହିଁ। ବାରମ୍ବାର ଆମେ ସେଇ ହାରାସମେଣ୍ଟର ଶିକାର ହେଉଛୁ, ଆମେ ରେଗୁଲାରେସନରୁ ବାହାର କରୁଛୁ। ତେଣୁ ଗଭର୍ଣ୍ଣମେଣ୍ଟ ଆଗରେ ଆମର ଏତିକି ଅନୁରୋଧ, ଆମକୁ ଯଥାଶୀଘ୍ର ରେଗୁଲାରେସନ କରାଯାଉ। ଗୋଟିଏ ଡିମାଣ୍ଡ ଆମର, ଆମ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ସ ଆସୋସିଏସନ ତରଫରୁ ସମସ୍ତଙ୍କୁ ଆମକୁ ରେଗୁଲାର କରାଯାଉ। ଯଦି ଏଇ ଆମର ଡିମାଣ୍ଡ ଅତି ସ୍ୱଳ୍ପ ସମୟ ଭିତରେ ପୂରା ନ ହୁଏ ଆମେ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ।